ମେଟ୍ରିକ୍ ପରୀକ୍ଷା ବିଭ୍ରାଟକୁ ନେଇ ତେଜିଲା ରାଜନୀତି। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ନିଜ ବ୍ୟବସ୍ଥାରେ ଥିବା ଲୋକମାନଙ୍କୁ ଗଣଶିକ୍ଷା ମନ୍ତ୍ରୀ ଧରିପାରୁ ନାହାନ୍ତି ବୋଲି କହିଛି ବିଜେପି। ମନ୍ତ୍ରୀ ଇସ୍ତଫା ନଦେଲେ ତାଙ୍କ ବାସଭବନ ଘେରାଉ କରିବା ସହ ଆନ୍ଦୋଳନର ଚେତାବନୀ ଦେଇଛି ଦଳ। ସେପଟେ ପରୀକ୍ଷାରେ ସ୍ୱଚ୍ଛତାର କଥା କହି ଅଭିଭାବକଙ୍କୁ ସରକାର ଭୁଆଁ ବୁଲାଉଥିବା କହିଛି କଂଗ୍ରେସ। ପ୍ରଶ୍ନପତ୍ର ଭାଇରାଲ କରୁଥିବା ଲୋକଙ୍କ ଉପରେ ସରକାର କଣ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଶ୍ନପତ୍ର କରିଛି ଦଳ। ପ୍ରଶ୍ନପତ୍ର ଲିକ୍ ହଇଚଇ। ପିଛା ଛାଡୁନି ବିବାଦ। ସିସିଟିଭି ଲାଗିଛି, ଏଆଇ ଜଗିଛି, ତଥାପି ଇଂରାଜୀ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। କଡ଼ା ସୁରକ୍ଷା ବନ୍ଦୋବସ୍ତ, ପ୍ରଥମ ଥର ପାଇଁ ଏଆଇ ସର୍ଭେଲାନ୍ସ ବ୍ୟବସ୍ଥା ସତ୍ତ୍ୱେ ମେଟ୍ରିକ ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ଅଭିଯୋଗକୁ ନେଇ ହଇଚଇ। ଘଟଣାକୁ ନେଇ ଅଭିଭାବକ ଉଦ୍ବେଗ ପ୍ରକାଶ କରିଥିଲା ବେଳେ ବିରୋଧୀ ଏନେଇ ସରକାରକୁ ଘେରିବା ସହ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ହେଲେ ବୋର୍ଡ କର୍ତ୍ତୃପକ୍ଷ କିନ୍ତୁ ଲିକ୍ କିମ୍ବା ଭାଇରାଲ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ କେବଳ ଏଆଇ ଧରିଥିବା କିଛି ତ୍ରୁଟି ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି। ଇଂରାଜୀ ପରୀକ୍ଷା ସମୟରେ କେନ୍ଦୁଝର, ନବରଙ୍ଗପୁର ଓ ଗଜପତିର ଗୋଟିଏ ଲେଖାଏଁ ସ୍କୁଲରେ ହୋଇଥିବା ଅଧିକ ତ୍ରୁଟିକୁ ଏଆଇ ସାମ୍ନାକୁ ଆଣିବା ପରେ ବୋର୍ଡ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ଦିଆଯାଇଛି। କେନ୍ଦୁଝର ତାହାରପଡ଼ା ହାଇସ୍କୁଲରେ କପି ହେଉଥିବାର ପ୍ରମାଣ ମିଳିବା ପରେ ସମ୍ପୃକ୍ତ ସେଣ୍ଟର ସୁପରିଟେଣ୍ଡେଣ୍ଟ ବଦଳାଇ ଦିଆଯାଇଛି। ଦମୟନ୍ତୀଙ୍କୁ ଝୁରୁଛି ସ୍କୁଲ, ସହପାଠୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଖିରେ ଲୁହ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦମୟନ୍ତୀଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଏହା ପୂର୍ବରୁ ସେ ପଢୁଥିବା ଭୁବନେଶ୍ୱର ୟୁନିଟ୍ 6 ସରକାରୀ ଉଚ୍ଚ ବିଦ୍ୟାଳୟରେ ଶୋକସଭା କରାଯାଇଛି। ଏଥିରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଦମୟନ୍ତୀ ନବମ ଶ୍ରେଣୀରେ ପାଠ ପଢୁଥିଲେ। ମାତ୍ର 14 ବର୍ଷ ବୟସରେ କିଡନୀ ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଛନ୍ତି। ମୃତ୍ୟୁ ପରେ ବି ଅନ୍ୟ ମୁହଁରେ ଫୁଟାଇଛନ୍ତି ହସ। ଅଙ୍ଗ ଦାନ କରି ଅନ୍ୟର ଜୀବନ ବଞ୍ଚାଇଛନ୍ତି। ତାଙ୍କ ଯକୃତ ଅନ୍ୟ ଶରୀରରେ ଲାଗିବା ପାଇଁ ଦିଲ୍ଲୀ ପଠାଯାଇଛି। ବିଜେପି ଟାର୍ଗେଟରେ ମହିଳା ଭୋଟ୍। ଶକ୍ତିବନ୍ଦନ ଅଭିଯାନରେ ମହିଳାଙ୍କୁ ଦିଆଯିବ ମୋଦିଙ୍କ ପ୍ରମାଣପତ୍ର। ମହିଳାମାନଙ୍କୁ ଶକ୍ତିବନ୍ଦନ ଅଭିଯାନ ଜରିଆରେ ମାଗଣା ତାଲିମ ଦିଆଯିବା ସହ ପ୍ରମାଣପତ୍ର ଦିଆଯିବ। ଏଥିରେ ଏସଏଚଜି, ସିଆରପି, ଏମବିକେ, ଆଶା, ଅଙ୍ଗନୱାଡି, ପାଚିକା, ଗୋମିତ୍ର, ବ୍ୟାଙ୍କ ମିତ୍ରମାନେ ସାମିଲ ହେବେ। ଏଥିସହ ଓଡ଼ିଶାରେ ପଞ୍ଚାୟତ ସ୍ତରରେ 1 ଲକ୍ଷ ମହିଳାଙ୍କୁ ସମ୍ମାନିତ କରାଯିବ। ମାର୍ଚ୍ଚ 7 ତାରିଖରେ ସିଭି ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ମହିଳାମାନଙ୍କୁ ସମ୍ମାନିତ କରିବେ। ମାର୍ଚ୍ଚ 7 ତାରିଖରେ ସିଭି ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ମହିଳାଙ୍କୁ ସମ୍ବୋଧିତ କରିବେ। ପ୍ରେସ ମିଟିଂ କରି ଏହି ସୂଚନା ଦେଇଛନ୍ତି ଯେ ଶକ୍ତିବନ୍ଦନ ଅଭିଯାନର ରାଜ୍ୟ ସଂଯୋଜିକା ସୀମନ୍ତିନୀ ଜେନା। ମହିଳାମାନଙ୍କ ବିକାଶ ପାଇଁ ମୋଦି ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ସୀମନ୍ତିନୀ ଜେନା କହିଛନ୍ତି।